ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ଏବେ ବିଶ୍ୱ ଦେଖିଲା ଶତାବ୍ଦୀର ସବୁଠୁ ଭୟଙ୍କର ହରିକେନ୍, ଯାହା ଜମାଇକାରେ ତାଣ୍ଡବ ରଚିଛି। କୁହାଯାଉଛି, 1999 ଓଡ଼ିଶାରେ ତାଣ୍ଡବ ରଚିଥିବା ମହାବାତ୍ୟାଠୁ ବେଶ୍ ଭୟଙ୍କର ଓ ଶକ୍ତିଶାଳୀ ଥିଲା ମେଲିସା। ମେଲିସା ହରିକେନ୍ ଆଟଲାଣ୍ଟିକ୍ ଇତିହାସର ଶକ୍ତିଶାଳୀ ହରିକେନ୍। 1851ରୁ 2025, ପ୍ରାୟ ଗତ 174 ବର୍ଷ ଭିନ୍ନ ଭିନ୍ନ ବର୍ଷମାନଙ୍କରେ ସ୍ଥଳଭାଗ ଛୁଇଁଥିବା ହରିକେନ୍ ମଧ୍ୟରେ ମେଲିସା ହେଉଛି ସବୁଠାରୁ ଅଧିକ ଶକ୍ତିଶାଳୀ, ଯାହାର ଘଣ୍ଟାପ୍ରତି ବେଗ 300 କିଲୋମିଟର ରହିଥିଲା। ମେଲିସା ପ୍ରଭାବରେ ଜମାଇକାରେ ପ୍ରଳୟଙ୍କାରୀ ବନ୍ୟା, ସମୁଦ୍ର ପାଣି ମାଡ଼ି ଆସିବା ସହ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଶକ୍ତିଶାଳୀ ହରିକେନ୍ ପାଇଁ କାରିବିଆନ୍ ଦେଶଗୁଡ଼ିକ ଭୟଙ୍କର ବନ୍ୟା ଏବଂ ଭୂସ୍ଖଳନ ସହିତ ସଂଘର୍ଷ କରୁଛନ୍ତି। କେଉଁଠି ବିଶାଳକାୟ ଗଛ ଉପୁଡ଼ି ଯାଇଛି ତ ପୁଣି କେଉଁଠାରେ ଘରର ଛାତ ଉଡ଼ିଯାଇଛି। ଜମାଇକାଠାକୁ ନେଇ କ୍ୟୁବା ପର୍ଯ୍ୟନ୍ତ ସହରଗୁଡ଼ିକ ଜଳମଗ୍ନ ହେବା ପରେ ସବୁଠୁ ଖରାପ ସ୍ଥିତି ଦେଇ ଗତି କରୁଛି। ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଅନୁଯାୟୀ, ହାଇତି, ଡୋମିନିକାନ ଗଣରାଜ୍ୟ, କ୍ୟୁବା ଏବଂ ବାହାମା ସବୁଠୁ ଅଧିକ କ୍ଷତି ସହିଛନ୍ତି। ଜମାଇକାରେ ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ପବନ ବହିବା ସହ ସମୁଦ୍ରରୁ ପ୍ରାୟ 10 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଜୁଆର ଉଠିଥିଲା। ଅନେକ ଅଞ୍ଚଳରେ ଭୟଙ୍କର ବନ୍ୟା ବି ହୋଇଛି। କୁହାଯାଉଛି, ଆଟଲାଣ୍ଟିକ୍ ଇତିହାସରେ 1851ରୁ ଏଭଳି ଶକ୍ତିଶାଳୀ ହରିକେନ୍ କେବେ ସୃଷ୍ଟି ହୋଇନଥିଲା। ଏହାକୁ କ୍ୟାଟାଗୋରୀ 5ର ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଉଛି। 1999ରେ ଓଡ଼ିଶାରେ ହୋଇଥିବା ମହାବାତ୍ୟାଠାରୁ ବହୁ ଗୁଣରେ ଶକ୍ତିଶାଳୀ ଥିଲା ମେଲିସା। ଲ୍ୟାଣ୍ଡଫଲ୍ ପୂର୍ବରୁ ଆମେରିକା ବାୟୁସେନାର ହରିକେନ୍ ହଣ୍ଟର ଟିମ୍ ମେଲିସାର ଆଖି ଭିତରକୁ ପଶି ତାହାର ଫଟୋ ଏବଂ ଭିଡ଼ିଓ ରେକର୍ଡ କରିଥିଲେ, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମେଲିସାକୁ ନେଇ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଜମାଇକାରେ ହାଇ ଆଲର୍ଟ ଜାରି କରାଯାଇଛି।